ଆମେ ଜିଆ ଖତ ପ୍ରସ୍ତୁତି ବିଷୟରେ ଜାଣିବା। ଜିଆ ଖତ ପ୍ରସ୍ତୁତି ପାଇଁ ବ୍ୟବହୃତ ହେଉଥିବା ଉପକରଣ ଗୁଡ଼ିକ ହେଉଛି ଝରା, ବିଭିନ୍ନ ପ୍ରକାର ଦାନ୍ତି ଥିବା ଗାର୍ଡେନ୍ ରେକ୍, ସମାନ କରିବା ଯନ୍ତ୍ର, କୋଡ଼ି, ଟୋକେଇ। ପ୍ରଥମେ ଆମେ ସିମେଣ୍ଟରେ ଏକ ଆବଶ୍ୟକୀୟ ଆୟତକାର କୁଣ୍ଡ କରିବା, ଯାହାର ଲମ୍ବ 10 ଫୁଟ, ଓସାର 5 ଫୁଟ, ଗଭୀର 3 ଫୁଟ ହୋଇଥିବ। ଏହାର ଉପରେ ଆମେ ବର୍ଷା ଓ ଖରାରୁ କେଞ୍ଚୁଆମାନଙ୍କୁ ରକ୍ଷା କରିବା ପାଇଁ ଛପର କରିବା ଆବଶ୍ୟକ। କେଞ୍ଚୁଆ ଖତ ତିଆରି କରିବା ପାଇଁ ପ୍ରଥମେ ଆମକୁ କମ୍ପୋଷ୍ଟ ତିଆରି କରିବା ପାଇଁ ପଡ଼ିବ। କମ୍ପୋଷ୍ଟ କରିବା ପାଇଁ ବିଭିନ୍ନ ପଦାର୍ଥ ଯଥା ଅଗାଡ଼ି, ବିଭିନ୍ନ ପନିପରିବା ଚୋପା, ବିଭିନ୍ନ ଶୁଖା ପତ୍ର, ଆଖୁଛେଦା, ଶୁଖା ଘାସ, ନଡ଼ା, ଚିନାବାଦାମ ଚୋପା ଗୋଟିଏ କୁଣ୍ଡରେ ରଖି ସେଥିରେ ପାଣି ଦେଇ 10ରୁ 12 ଦିନ ରଖିଲେ ଏହା ପଚିଯାଏ। କଞ୍ଚା ଗୋବରକୁ ବ୍ୟବହାର ନକରି ଆମେ ଏହାକୁ 6ରୁ 7 ଦିନ ଏକ କୁଣ୍ଡରେ ରଖିବା। ଏହାଦ୍ୱାରା ଗୋବରର ଉଷ୍ମତା ଓ ଗନ୍ଧ ଉଡ଼ିଯାଏ, ଫଳରେ କେଞ୍ଚୁଆର କୌଣସି କ୍ଷତି ହୋଇନଥାଏ। ପ୍ରଥମ ସ୍ତରରେ ଭର୍ମିବେଡ୍ ପ୍ରସ୍ତୁତି ପାଇଁ ଆମେ ଶୁଖିଲା ନଡ଼ା, ପାଳ, ଘାସ, ନଡ଼ିଆ କତା ଇତ୍ୟାଦିକୁ 5ରୁ 7.5 ସେଣ୍ଟିମିଟର ଭରିବା ଦରକାର। ଦ୍ୱିତୀୟ ସ୍ତରରେ ଆମେ ଏକ ବାଲ୍ଟିରେ କିଛି ପାଣି ନେଇ ସେଥିରେ ଗୋବର ମିଶାଇ ଏକ ମଣ୍ଡ ପ୍ରସ୍ତୁତ କରି 2ରୁ 3 ସେଣ୍ଟିମିଟର ଦେବା। ତୃତୀୟ ସ୍ତରରେ ଆମେ ଦରପଜା ଗୋବର ଖତକୁ 7.5ରୁ 10 ସେଣ୍ଟିମିଟର ଦେବା। ଚତୁର୍ଥ ସ୍ତରରେ ଆମେ ପ୍ରସ୍ତୁତ କରିଥିବା କମ୍ପୋଷ୍ଟକୁ 7.5ରୁ 10 ସେଣ୍ଟିମିଟର ଦେବା। ପଞ୍ଚମ ସ୍ତରରେ ଗୋବରରେ ପ୍ରସ୍ତୁତ ମଣ୍ଡକୁ 2ରୁ 3 ସେଣ୍ଟିମିଟର ଦେବା। ଷଷ୍ଠ ସ୍ତରରେ ଦରପଚା ଗୋବରକୁ 7.5ରୁ 10 ସେଣ୍ଟିମିଟର ଦେବା। ସେହିପରି ଭାବରେ ଆମେ କୁଣ୍ଡଟିକୁ ପୂର୍ଣ୍ଣ କରି ସେଥିରେ 1 କିଲୋଗ୍ରାମ କେଞ୍ଚୁଆକୁ 3ଟି ଗାତ କରି ଛାଡ଼ିବା। ଏହାପରେ ଝରା ମାଧ୍ୟମରେ ପାଣି ଦେବା। ଏହାକୁ ଆର୍ଦ୍ରତା ରଖିବା ପାଇଁ ପ୍ରତି ସପ୍ତାହରେ ପାଣି ଦେବା ଦରକାର। ବାରରୁ 15 ଦିନ ପରେ ଏହାକୁ ଗାର୍ଡେନ୍ ରେକ୍ ସାହାଯ୍ୟରେ ସମ୍ପୂର୍ଣ୍ଣ ରୂପେ ତଳ ଉପର କରିବା ଦରକାର। 60ରୁ 70 ଦିନ ମଧ୍ୟରେ କେଞ୍ଚୁଆ ଖତ ପ୍ରସ୍ତୁତ ହୋଇଯିବ।